ଏଇଟା କମ୍ପଲସନ୍, ଆଉ କ'ଣ କରିବେ ବେଚାରା? ମାନେ ଟପ୍ ଲିଡର କହିଦେଇଛନ୍ତି ଯେ ଏଇ ଲୋକ ହେଉଛି ମୋର ଲୋକ, ସରିଲା କାମ, ଆଉ କ'ଣ ଦରକାର? ମାନେ ଏଇଟା କ'ଣ ବାଇ ଚଏସ୍? ଆପଣ ମିଷ୍ଟର ପାଣ୍ଡିଆନ୍ ଓବିଅସ୍ଲି କହିବେ ନା ନା ଲୋକ ମୋତେ ଭଲ ପାଉଛନ୍ତି, ବିଜେଡ଼ି ୱାର୍କର୍ସ ରିଏଲି ଲାଇକ୍ ମି, ସେଇଟା କ'ଣ ବେସିସ୍ରେ ସେ କହୁଛନ୍ତି? ଗୋଟେ କ'ଣ ଇଣ୍ଟର୍ନାଲ୍ ଭୋଟ୍ ହେଇଛି ପାର୍ଟିର, ଅଫିସ୍ ବେୟର ଇଲେକ୍ସନ୍ ହେଇଛି, ହେଇନି, ସୋ ହାଉ କ୍ୟାନ୍ ୟୁ ସେ ଦ୍ୟାଟ୍? ସୋ ବଟ୍ ଦେନ୍ ହି ୱିଲ୍ ସେ ଦିସ୍ ଦ୍ୟାଟ୍ ଆଇ ଏମ୍ ଭେରି ପପୁଲାର, ଏବଂ ଏଇ ଇଣ୍ଟରଭ୍ୟୁରେ ବି କହିଛି ଯେ କ'ଣ ଅସୁବିଧା ନାହିଁ, ସମସ୍ତେ ଆଇ ବିଲିଭ୍ ଇନ୍ ଅ ଟିମ୍, ଦ୍ୟାଟ୍ସ ଇଜ୍ ବିଲିଭ୍, ବଟ୍ ଆଇ ଆମ୍ ନଟ୍ ଭେରି ଇମ୍ପ୍ରେସ୍ ୱିଥ୍ ହ୍ୱାଟ୍ ଏଭର୍ ଇଜ୍ ସେ ହି ହାଜ୍ ବିନ୍ ଇମ୍ପୋଜ୍ଡ ଅନ୍ ଦ ପାର୍ଟି ବାଇ ଦ ଟପ୍ ମୋଷ୍ଟ ଲିଡର, ଦ ପାର୍ଟି ବିଲଙ୍ଗ୍ସ ଟୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହିଛନ୍ତି ଏ ହେଉଛି ମୋର ଲୋକ, ସରିଲା କାମ, ମ୍ୟାଟର ଏଣ୍ଡ୍ସ ଦେୟାର, ଦେୟାର କ୍ୟାନ୍ ନଟ୍ ବି ନୋ ଡିସ୍ପ୍ୟୁଟ୍, ନୋ ଡିବେଟ୍, ଇଫ୍ ୟୁ ୱାଣ୍ଟ ଟୁ ବି ଇନ୍ ବିଜେଡି ୟୁ ବି ଇନ୍ ବିଜେଡି, ଅଦରୱାଇଜ୍ ଗୋ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।